ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଗ୍ରାମରେ ଥିବା ମୁକ୍ତେଶ୍ୱର ମନ୍ଦିରରେ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଫୁଲ, ଫଳ, ବେଲପତ୍ର ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ସହ ଲମ୍ବା ଧାଡ଼ିରେ ରହି ମନ୍ଦିର ଭିଡ଼ରେ ଶିବଲିଙ୍ଗରେ ପାଣି ଢାଲି ପୂଜା ଆରାଧନା କରିଥିଲେ। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ ସହିତ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଗ୍ରାମର ତଥା ଅଞ୍ଚଳର ଭକ୍ତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କଠାରେ ମାନସିକ କରିବା ସହ ଉଜାଗର ରହିଥିଲେ। ମନ୍ଦିର ପରିସର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା ଓ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଅନ୍ନପ୍ରସାଦ ସେବନ କରିଥିଲେ। Thank you.